ଗୁରୁଡ଼ୁଙ୍ଗାରେ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ମହିଳା ଫୁଟବଲ ମ୍ୟାଚ୍। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ ରାଉତ। କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀର ତୁରୁମୁଙ୍ଗା ଏସ୍ଏସ୍ କ୍ଲବ ଆନୁକୂଲ୍ୟରେ ଆଜି ରାଜ୍ୟସ୍ତରୀୟ ପ୍ରଦର୍ଶନୀ ମହିଳା ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟନା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ, ସମାଜସେବୀ ମିତ୍ରଭାନୁ ମହାନ୍ତ, ସରପଞ୍ଚ ଉମେଶ ଚନ୍ଦ୍ର ଦେହୁରୀ, ସମିତି ସଭ୍ୟ ଗୌତମ ଚରଣ ପୃଷ୍ଟି ଯୋଗଦେଇ ଏହି ପ୍ରଦର୍ଶନୀ ମହିଳା ଫୁଟବଲ ମ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି। ଆଜିର ଏହି ପ୍ରଦର୍ଶନୀ ମହିଳା ଫୁଟବଲ ମ୍ୟାଚ୍ରେ କଟକର ବିଡ଼ାନାସୀ ଏଫ୍ସି ବନାମ ଉତ୍ତର ଓଡ଼ିଶା ଏଫ୍ସିଆଇଏସ୍ଆଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳକୁ ଖେଳ ସଂଯୋଜକ ବୀରେନ୍ଦ୍ର ମହାନ୍ତ ଏବଂ ଅମ୍ପେୟାର ଭାବେ ଦୀପକ ମହାନ୍ତ, ଶଙ୍କର୍ଷଣ ନାୟକ, କୃଷ୍ଣଚନ୍ଦ୍ର ମହାନ୍ତ ଓ ଯତୀନ କୁମାର ମହାନ୍ତ ପରିଚାଳନା କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।